নমস্কার দিনের কিছু গুরুত্বপূর্ণ খবর আজ বুলেটি স্বাগত করু ভবানী প্রথমে নজর পকাইবা হেডলাইন্স উপরে ইন্ডোনেয়া বড় ধরনের ভূকম্প চৌলাশ মৃত তিনশো আহত ভূমিকম্পর তীব্রতা রিক্টর স্কেলে পাঁচ দশমিক ছাজপুর করেই টাশন লাইনচ্যুত হেলা মালবাহী ট্রেন চড়িগাল প্লাটফর্মই তিন জনক যুবন

ପଶ୍ଚିମ ଜାଭାର ସିଆନ୍ପୁରଠାରୁ ଦଶ କିଲୋମିଟର ଦୂର ବୋଲି କୁହାଯାଉଛି ଗତ ଶୁକ୍ରବାର ମଧ୍ୟ ଇଣ୍ଡୋନେସିଆରେ ଭୂମିକମ୍ପ ସୃଷ୍ଟି ହୋଇଥିଲା ଏହାର କେନ୍ଦ୍ରସ୍ଥଳ ଦକ୍ଷିଣ ବେଙ୍ଗାଲୁରୁ ଠାରୁ ଦୁଇଶହ ଦୁଇ କିଲୋମିଟର ଦୂରରେ ରହିଥିଲା ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି ସକାଳ ଛଅଟା ଚଉରାଳିଶ ମିନିଟ୍ରେ ଏହି ମର୍ମତ୍ୟୁତ ସଡ଼କ ଦୁର୍ଘଟଣା ଘଟିଥିଲା ଏକ ମାଲବାହୀ ଟ୍ରେନ୍ ଯାତ୍ରୀ ବିଶ୍ରାମଘରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏକାଧିକ ଲୋକ ଆହତ ହୋଇଛନ୍ତି ଚଉବନଟିରୁ ଆଠଟି ବକି ଲାଇନଚ୍ୟୁତ ହୋଇଛି

ଶୂନ ଛଅ ସାତ ଚାରି ଦୁଇ ଚାରି ନଅ ଦୁଇ ଦୁଇ ଚାରି ପାଞ୍ଚ ରହିଛି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି সেপর ঘটনাসল পরিদর্শন করে তদারক করা মন্ত্রী প্রমি মলিক নির্দেশ মুখ্যমন্ত্রী দুর্ঘটনা পরে আটটি ট্রেন হয়ে ভুবনে বা যাত্রীবাহী স্পেশা ট্রেন রয়েছে যা সোর ঠেসন অপেক্ষা করে রয়েছে যাত্রী মানে বহু অসুবিধা হয়েছেন দূরদূরা আসলে যাত্রী মানে ট্রেন অপেক্ষায় অটকি রয়েছেন মৃতকাই পক্ষ আর্থিক সহায়তা ঘোষণা পক্ষ মৃত ব্যক্তি সদস্য ଗୁରୁତର ଆହତମାନଙ୍କୁ ଏକ ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ପଚିଶ ହଜାର ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣ ଭୁଶୁଡ଼ି ପଡ଼ିଲା ନିର୍ମାଣ ସେତୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଲିରେ କୁସେଇ ନଦୀରେ ନିର୍ମାଣ ହୋଇଥିବା ସେତୁ ଭୁଶୁଡ଼ି ପଡ଼ିଛି ଏଥିରେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର ତିନି ଜଣ କର୍ମଚାରୀ ଆହତ ହୋଇଛନ୍ତି ଜଣେ ଗୁରୁତର ଦୁଇ ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଜି କାମ ଚାଲୁଥିବା ବେଳେ ସେତୁ ଭୁଷୁଡି ପଡିଛି ସେତୁର ଗୋଟିଏ ହଠାତ୍ ଅଧାରୁ ପିଲର କପ୍ ଟି ଭାଙ୍ଗି ଯାଇଛି ଏହା ସହ ସଂଯୋଗ ହୋଇଥିବା ଗାଜର ମଧ୍ୟ ତଳକୁ ଖସି ପଡିଛି ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତେବେ ଏହି ଘଟଣା ପରେ ଠିକା ସଂସ୍ଥାର କାମକୁ ନେଇ ଏବେ ପ୍ରଶ୍ନ ଉଠିଛି ଏହାର ତଦନ୍ତ ପାଇଁ ଦାବି ହୋଇଛି ଆସନ୍ତା ଚବିଶ ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ ବିଧାନସଭାରୁ ହଟିଲା କୋଭିଡ କଟକଣା এনিকি প্রেস যাই যাইপারে খবরদাতা বাচস্পতি অধ্যক্ষতারি অনুষ্ঠিত সর্বদলীয় বৈঠক পরে বিধানসভা অবধি এক ঘন্টা বৃদ্ধি করা পূর্বৰ বিধানসভা সন্ধ্যা 6টা পরে সন্ধ্যা সাতটা পর্যন্ত চাল পূর্ণ কোভিড কটনা হটি নৱেম্বৰ 24 ৰ ডিসেম্বৰ 31 যা লম্বা সময় ধৰি চলিবাকু ধরে অধিবেশনক অধিবেশনখুরে শেষ কৰিবাকু বৈঠকৰে বাচস্পতি সবু দলৰ সহযোগ লোডবে करोना परा चलु प्रसंगे विस्तृत भाव आलोचना पार् नाला जहाफल विधानसभा दैनिक कार्यक्रम समय बढ़ावा सब सदस्य दावी जिला रोड रे जुआ अड्डा चलते बेले चढ़ाऊ कर जगतपुर थाना पुलिस घटनास्थल में तीन जन बांधि पुलिस एक चढ़ाऊ में पुलिस को नगद आठ लक्ष ट एक मोबाइल जबत टोकन आदि जबत हो ପାଗାସାହିଠାରେ ଜୁଆଖେଳ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଜଗତପୁର ପୋଲିସ ଜୁଆ ଆଡ୍ଡା ଉପରେ ଚଢାଉ କରି ଏମାନଙ୍କୁ ଗିରଫ କରିଥିଲା ଧରିତ୍ରୀ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀର ଅଣଚାଶତମ ଜନ୍ମଦିବସ ସମାରୋହ ଏହି ଅବସରରେ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଓ ଧରିତ୍ରୀର ସହଯୋଗୀ ତଥା ସାହିତ୍ୟକ ହୃଷିକେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଖବରଦାତା ଓ ସହଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଗଣମାଧ୍ୟମର ଗୁରୁତ୍ୱକୁ ନେଇ ଆଲୋଚନା କରିଥିଲେ ସବୁବେଳେ ସାହିତ୍ୟ କ୍ଷେତ୍ରରେ ସ୍ଥାନୀୟତାକୁ ଗୁରୁତ୍ୱ ଦେଇଛି ଆଜିର ସମୟରେ ଏକ ପ୍ରତିଯୋଗିତା ଯୁଗରେ ଖବରକାଗଜ ଶିଳ୍ପ ପହଞ୍ଚିଥିବା କହିଛନ୍ତି ହୃଷିକେଶ ମଲ୍ଲିକ ସେହିପରି ଧରିତ୍ରୀ କୌଣସି ରାଜନୈତିକ ଦଳର ସପକ୍ଷ କିମ୍ବା ବିପକ୍ଷରେ ରହିନାହିଁ କେବଳ ଲୋକଙ୍କ କଥାକୁ ସର୍ବସମ୍ମୁଖରେ ରଖିଥାଏ ଯାହାକୁ ଅନ୍ୟମାନେ ଅନୁସରଣ କରିବାକୁ ଲାଗିଲେ ବର୍ଷ ବର୍ଷ ଧରି ଧରିତ୍ରୀ ନିରପେକ୍ଷ ଖବର ପ୍ରସାରଣ କରିଚାଲିଥିବା କହିଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶାଶପଥୀ ଅନ୍ୟପଟେ ଓଡ଼ିଆ ଭାଷାକୁ ବାସ୍ତବରେ ରକ୍ଷା କରିବାକୁ ଧରିତ୍ରୀ ହିଁ ଚେଷ୍ଟା କରୁଛି ବୋଲି କହିଛନ୍ତି ସମ୍ପାଦକ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ୍ ଘଟଣାରେ ତଦନ୍ତ ଚଳାଇଛି ପୁରୀ ପୁଲିସ୍ ୟୁଟ୍ୟୁବର ଅଭିଯୁକ୍ତ ଆକାଶ ଚୌଧୁରୀ ନାଁରେ ପୁରୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି ଅଭିଯୁକ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାସ୍ପୋର୍ଟ କାର୍ଯ୍ୟାଳୟକୁ ମାଗିଛି ପୁଲିସ୍ କଡ଼ା ସୁରକ୍ଷା ବଳରେ ମଧ୍ୟ କିଭଳି ସେ ଭିତରକୁ ମୋବାଇଲ ନେଲେ ଓ ଭିଡିଓ ଉତ୍ତୋଳନ କଲେ ତାକୁ ନେଇ ଉଠିଛି ପ୍ରଶ୍ନ ବର୍ତ୍ତମାନ ସିସିଟିଭି ଯାଞ୍ଚ କରାଯାଉଛି ସେପଟେ ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜଗନ୍ନାଥ ସେନା ଦାବି ପୂରଣ ନେଇ ଲୋୟର ପିଏମ୍ଜି ଛକଠାରେ ଏକାଠି ହେଲେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ସରକାର ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ କରିନାହାନ୍ତି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ଅବସରକାଳୀନ ସହାୟତା ରାଶି ବୃଦ୍ଧି କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ অঙ্গনবাড়ি কর্মী অনির্দিষ্ট কাল পাই আন্দোলন করিবে। গত ছবিশ তারিখ ঠার অল ওড়শা অঙ্গনবাড়ি ওয়ার্কর্স ভুবনেশ্বর পাড়ি করে প্রত্যেক দিন আন্দোলন করছেন আজি রায়গড়া জেলার আসি শহ শহ কর্মী আন্দোলন করছেন সরকারি কর্মচারী মান্যতা সর্বনিম্ন দরমা অঠর হাজার সহায়িকা মান আঠ হাজার টাকা প্রদান করা দাবি হয়েছে সম হয়েছে আজ বুলেটিন কোইটি রাখা অধিক খবর লগ ইন করুন ডব্লু নমস্কার